ବିଜ୍ଞାନ ଆମ ଜୀବନକୁ ସୁବିଧା ଓ ଅଦ୍ଭୁତ ଆବିଷ୍କାର ଦେଇଛି, କିନ୍ତୁ ଏହାର ଏକ ଅନ୍ଧାର ପଟ ମଧ୍ୟ ଅଛି, ଯେଉଁଠାରେ କିଛି ପ୍ରୟୋଗ ଏତେ ଭୟଙ୍କର ଥିଲା ଯେ ଆଜି ସୁଦ୍ଧା ସେଗୁଡ଼ିକୁ ଶୁଣିଲେ ରୋମ ଟାଙ୍କୁରି ଯିବ। ଆଜିର ଏହି ଏପିସୋଡରେ ଆମେ କଥା ହେବା ଏକ ଜର୍ମାନ ବିଜ୍ଞାନୀ, ଅଲକେମିସ୍ତ ଏବଂ ଚିକିତ୍ସକ ଜୋହନ୍ନ କନରାଦ ଦିପେଲ ବିଷୟରେ। ସେ 1673 ମସିହାରେ ଫ୍ରାଙ୍କେନଷ୍ଟିନ୍ କ୍ୟାସଲ ନାମକ ସ୍ଥାନରେ ଜନ୍ମ ନେଇଥିଲେ, ଯାହା ପରେ ପ୍ରସିଦ୍ଧ ଉପନ୍ୟାସ ଫ୍ରାଙ୍କେନଷ୍ଟିନ୍ ସହିତ ଜଡ଼ିତ ହୋଇଗଲା। ଡିପେଲ ବିଶ୍ୱବିଦ୍ୟାଳୟରୁ ଦର୍ଶନ ଓ ଧର୍ମଶାସ୍ତ୍ରରେ ଶିକ୍ଷା ଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ଆଗ୍ରହ ଥିଲା ଅମରତା ଉପରେ। ସେ ତାଙ୍କର କୋଠରୀ ନିକଟରେ ଏକ ଗୁପ୍ତ ଲାବୋରେଟୋରୀ ତିଆରି କରି ଅନେକ ଅଜବ ପରୀକ୍ଷା କରୁଥିଲେ। କୁହାଯାଏ ଯେ ସେ ମୃତଦେହ ଏବଂ ପଶୁଙ୍କ ଅଙ୍ଗ ଦେଇ ଏମିତି ପ୍ରୟୋଗ କରୁଥିଲେ ଯେ ସେମାନଙ୍କୁ ପୁଣି ଜୀବନ ଦେବାର ଚେଷ୍ଟା କରୁଥିଲେ। କିଛି ଲୋକ କହିଥିଲେ ସେ ଆତ୍ମାକୁ ଏକ ଶରୀରରୁ ଅନ୍ୟ ଶରୀରକୁ ପଠାଇ ପାରିବ ବୋଲି ବିଶ୍ୱାସ କରୁଥିଲେ। ସେ ଏକ ବିଶେଷ ତେଲ ତିଆରି କରିଥିଲେ। ତାଙ୍କ ଦାବି ଥିଲା ଯେ ଏହି ତେଲ ମାନବକୁ 135 ବର୍ଷ ପର୍ଯ୍ୟନ୍ତ ବଞ୍ଚାଇପାରେ। ଏହା କଳା ଓ ଗାଢ଼ ତରଳ ପଦାର୍ଥ ଥିଲା, ଯାହାରୁ ଭୟଙ୍କର ଗନ୍ଧ ଆସୁଥିଲା। କିନ୍ତୁ ତାଙ୍କ ଉପରେ ଅନେକ ଅଭିଯୋଗ ହୋଇଥିଲା ଯେ ସେ କବର ଖୋଦି ମୃତଦେହ ଆଣୁଥିଲେ ଓ ଲୋକମାନଙ୍କ ଉପରେ ପରୀକ୍ଷା କରୁଥିଲେ। ଏହି ଅଭିଯୋଗ ଫଳରେ ସେ 7 ବର୍ଷ ପାଇଁ କାରାଗାରରେ ରହିଥିଲେ। ଅନେକ ଇତିହାସବିଦ୍ମାନେ ମାନନ୍ତି ଯେ ମେରି ସେଲିଙ୍କ ଫ୍ରାଙ୍କେନଷ୍ଟିନ୍ ଉପନ୍ୟାସର ଭିକ୍ଟର ଫ୍ରାଙ୍କେନଷ୍ଟିନ୍ ଚରିତ୍ର ଏହି ଡିପେଲଙ୍କ ଜୀବନରୁ ପ୍ରେରିତ ହୋଇଥିଲା। ଡିପେଲଙ୍କ ଜୀବନ ଅଜବ ଏବଂ ରହସ୍ୟମୟ ଥିଲା। ତାଙ୍କ ଅନେକ ପରୀକ୍ଷା ଆଜି ସୁଦ୍ଧା ଇତିହାସରେ ଗୁଡ଼ିଏ ଅନୁତ୍ତର ପ୍ରଶ୍ନ ଛାଡ଼ିଗଲା କି ଆମେ ସତରେ ଜୀବନ ସୃଷ୍ଟି କରିପାରିବୁ? ଏହା ଥିଲା ଟେରିବଲ୍ ସାଇନ୍ସ ଏକ୍ସପେରିମେଣ୍ଟସ୍। ଯଦି ଆପଣଙ୍କୁ ଏପରି ଇତିହାସ ଓ ବିଜ୍ଞାନ ସମ୍ପର୍କିତ ଗଳ୍ପ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।